ଆଜ୍ଞା। କହିଲ ଦେଖି ଆମ ରାଜ୍ୟର ନାମ। ରାଜ୍ୟର ନାମ ଏଠି ସାଙ୍ଗେ ସାଙ୍ଗେ ଯୋଡ଼ି ଓଡ଼ିଶା। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 30ଟା। 30ଟି ଜିଲ୍ଲାର ନାମ କହିଲ। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ଖୋର୍ଦ୍ଧା, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ଆଉ ଗୋଟେ ସୁନ୍ଦରଗଡ଼। ଓକେ, ଗୁଡ୍ ବାଏ।